ନମୋ ଭଗବତେ ବାସୁଦେବାୟ। ସଞ୍ଜୟ କହିଲେ, ସେତେବେଳେ ରାଜା ଦୁର୍ଯ୍ୟୋଧନ ବଜ୍ରବ୍ୟୂହରେ ଦଣ୍ଡାୟମାନ ପାଣ୍ଡବମାନଙ୍କୁ ଦେଖି ଦ୍ରୋଣାଚାର୍ଯ୍ୟ ନିକଟକୁ ଯାଇ ଏହି ବଚନ କହିଲେ। ବ୍ୟାଖ୍ୟା: ଯେତେବେଳେ ଉଭୟ ପକ୍ଷର ସେନା ଯୁଦ୍ଧ ପାଇଁ ଠିଆ ହୋଇଥିଲେ, ସେହି ସମୟରେ ଏକଥା ସଞ୍ଜୟ ଠାରେ ପଦରେ ପ୍ରକାଶ କରୁଛନ୍ତି। କାରଣ ମୋର ପୁତ୍ର ଏବଂ ପଣ୍ଡୁଙ୍କ ପୁତ୍ରମାନେ ବୋଲି ପ୍ରଥମ ଅଧ୍ୟାୟରେ ଧୃତରାଷ୍ଟ୍ର ପ୍ରଶ୍ନ କରିଥିଲେ। ବଜ୍ରବ୍ୟୂହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବମାନଙ୍କ ସେନା ସୁଚାରୁ ରୂପେ ଏବଂ ଏକମନ ଭାବରେ ଠିଆ ହୋଇଥିଲେ। ଅର୍ଥାତ୍ ତାଙ୍କ ସୈନ୍ୟ ସୈନିକମାନଙ୍କ ଭିତରେ ଅମେଳ କିମ୍ବା ମତପାର୍ଥକ୍ୟ ନଥିଲା। ତାଙ୍କ ପକ୍ଷରେ ଧର୍ମ ଓ ଭଗବାନ ଶ୍ରୀକୃଷ୍ଣ ଥିଲେ। ଯାହାଙ୍କ ପକ୍ଷରେ ଧର୍ମ ଓ ଭଗବାନ ଶ୍ରୀକୃଷ୍ଣ ବିରାଜମାନ, ଅନ୍ୟମାନଙ୍କ ଉପରେ ତାଙ୍କର ଅଧିକ ପ୍ରଭାବ ପଡ଼େ। ତେଣୁ ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ପାଣ୍ଡବ ସେନାର ତେଜ ପ୍ରଭାବ ଥିଲା ଏବଂ ଅନ୍ୟମାନଙ୍କ ଉପରେ ତାହାର ଖୁବ୍ ପ୍ରଭାବ ପଡ଼ୁଥିଲା। ତେଣୁ ଦୁର୍ଯ୍ୟୋଧନଙ୍କର ଉପରେ ମଧ୍ୟ ପାଣ୍ଡବ ସେନାର ବଡ଼ ବଡ଼ ପ୍ରଭାବ ପଡ଼ିଲା। ଫଳରେ ସେ ଦ୍ରୋଣାଚାର୍ଯ୍ୟ ପାଖକୁ ଯାଇ ନୀତିଯୁକ୍ତ ଗମ୍ଭୀର ବଚନ କହିଲେ। ଦୁର୍ଯ୍ୟୋଧନ ରାଜା କରିବାର ତାତ୍ପର୍ଯ୍ୟ ହେଲା, ଧୃତରାଷ୍ଟ୍ରଙ୍କ ଦୁର୍ଯ୍ୟୋଧନଙ୍କ ପ୍ରତି ସର୍ବାଧିକ ଆତ୍ମପ୍ରିୟ ମୋହ ଥିଲା। ପରମ୍ପରା ଦୃଷ୍ଟିରୁ ମଧ୍ୟ ଦୁର୍ଯ୍ୟୋଧନ ଯୁବରାଜ ଥିଲେ। ସମସ୍ତ ରାଜକାର୍ଯ୍ୟ ଦୁର୍ଯ୍ୟୋଧନ ହିଁ ଚଳାଉଥିଲେ। ଧୃତରାଷ୍ଟ୍ର କେବଳ ନାମକୁ ମାତ୍ର ରାଜା ଥିଲେ। ଯୁଦ୍ଧ ହେବା ମଧ୍ୟରେ ମୁଖ୍ୟ କାରଣ ଥିଲା ଦୁର୍ଯ୍ୟୋଧନ। ଏସବୁ ଦୃଷ୍ଟିରୁ ସଞ୍ଜୟ ଦୁର୍ଯ୍ୟୋଧନଙ୍କର ପାଇଁ ରାଜା ଶବ୍ଦ ପ୍ରୟୋଗ କରିଛନ୍ତି। ଦ୍ରୋଣାଚାର୍ଯ୍ୟ ପାଖକୁ ଯିବାର ମୁଖ୍ୟତଃ ତିନୋଟି କାରଣ ଥିବାର ମନେହୁଏ। ପ୍ରଥମତଃ, ନିଜ ସ୍ୱାର୍ଥ ସିଦ୍ଧି କରିବା ପାଇଁ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ କରି ବିଶେଷତଃ ତାଙ୍କୁ ନିଜ ପକ୍ଷକୁ ଆକୃଷ୍ଟ କରିବା ପାଇଁ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ। ଦ୍ରୋଣାଚାର୍ଯ୍ୟ ଗୁରୁ ହୋଇଥିବାରୁ ସମ୍ମାନ ଦୃଷ୍ଟିରୁ ତାଙ୍କ ନିକଟକୁ ଯିବା ଉଚିତ କରିଥିଲେ। ତୃତୀୟତଃ, ସେନାର ମୁଖ୍ୟ ବ୍ୟକ୍ତି ଯଥା ସ୍ଥାନରେ ଉପସ୍ଥିତ ରହିବା ନିତାନ୍ତ ଆବଶ୍ୟକ। ତା ନହେଲେ ବ୍ୟବସ୍ଥାରେ ବିଭ୍ରାଟ ଘଟିବ। ଏଥିପାଇଁ ଦୁର୍ଯ୍ୟୋଧନ ନିଜେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବା ଉଚିତ ଭାବିଥିଲେ। ଏଠାରେ ସନ୍ଦେହ ହୋଇପାରେ ଯେ ପିତାମହ ଭୀଷ୍ମ ସେନାପତି ଥିବାରୁ ଦୁର୍ଯ୍ୟୋଧନ ଓ ତାଙ୍କ ନିକଟକୁ ଯିବା ଉଚିତ ଥିଲା। ମାତ୍ର ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ କାହିଁକି ଗଲେ? ଏହାର ସମାଧାନ ହେଲା, ଦ୍ରୋଣ ଓ ଭୀଷ୍ମ ଦୁହେଁ ଉଭୟ ପକ୍ଷର ସମର୍ଥକ ଥିଲେ। ଅର୍ଥାତ୍ ସେ ଦୁହେଁ ପାଣ୍ଡବ ଓ କୌରବ ଉଭୟ ପକ୍ଷର ସମର୍ଥନ କରୁଥିଲେ। ଏ ଦୁହିଁଙ୍କ ମଧ୍ୟରୁ ବି ଦ୍ରୋଣାଚାର୍ଯ୍ୟଙ୍କୁ ଅଧିକ ପ୍ରସନ୍ନ କରାଯାଇ ପାରିବ। କାରଣ ଗୁରୁ ଦୃଷ୍ଟିରୁ ତ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଦୁର୍ଯ୍ୟୋଧନଙ୍କର ସ୍ନେହ ଥିଲା, କିନ୍ତୁ କୌଟୁମ୍ବିକ ସ୍ନେହ ନଥିଲା। ଅନ୍ୟପକ୍ଷରେ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କର ଅତି ପ୍ରିୟ, ବିଶେଷ କୃପା ଥିଲା। ତେଣୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ଦୁର୍ଯ୍ୟୋଧନ ତାଙ୍କ ନିକଟକୁ ଯିବା ଉଚିତ ଭାବିଥିଲେ। ବ୍ୟବହାରିକ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଯେ ଯାହାଙ୍କର ପ୍ରତି ସ୍ନେହ ନଥାଏ, ତାଙ୍କ ଦ୍ୱାରା ନିଜର ସ୍ୱାର୍ଥ ସିଦ୍ଧି କରିବାକୁ ହେଲେ ମନୁଷ୍ୟ ତାଙ୍କୁ ଅଧିକ ଆଦର ଦେଇ ପ୍ରସନ୍ନ କରାଏ। ଦୁର୍ଯ୍ୟୋଧନଙ୍କ ମନରେ ବିଶ୍ୱାସ ଥିଲା ଯେ ଭୀଷ୍ମ ମୋର ପିତାମହ, ତେଣୁ ତାଙ୍କ ପାଖକୁ ନଗଲେ କୌଣସି ଅସୁବିଧା ହେବନି। ନ ଯିବାରୁ ଯଦି ସେ ଅପ୍ରସନ୍ନ ହୁଅନ୍ତି, ତଥାପି ମୁଁ କୌଣସି ପ୍ରକାରେ ତାଙ୍କୁ ପ୍ରସନ୍ନ କରିଦେବି। ଭୀଷ୍ମଙ୍କ ସହିତ ଦୁର୍ଯ୍ୟୋଧନ ଏବଂ ଦୁର୍ଯ୍ୟୋଧନଙ୍କ ସହିତ ଭୀଷ୍ମଙ୍କର କୌଟୁମ୍ବିକ ସମ୍ବନ୍ଧ ଓ ସ୍ନେହ ଥିଲା। ଏହି କାରଣରୁ ପିତାମହ ଦୁର୍ଯ୍ୟୋଧନକୁ ପ୍ରସନ୍ନ କରିବା ପାଇଁ ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ଏଠାରେ କେବଳ କହିବାର ଯଥେଷ୍ଟ ଥିଲା। ଦୁର୍ଯ୍ୟୋଧନ ବଚନ ହିଁ କହିବ, ବଚନ ଛଡ଼ା ଆଉ କ'ଣ କରିପାରିବ? ତେଣୁ ଏଠାରେ ବଚନମ୍ ଶବ୍ଦର ଆବଶ୍ୟକତା ନଥିଲା। ତଥାପି ବଚନମ୍ ଶବ୍ଦର ବ୍ୟବହାର କରିବାର କାରଣ ହେଲା, ଦୁର୍ଯ୍ୟୋଧନର ନୀତିଯୁକ୍ତ ଓ ଗମ୍ଭୀର ବଚନ କହିଲେ। ଏହିପରି କହିବା କହିବା ତାଙ୍କର ଅଭିପ୍ରାୟ ନଥିଲା ଯେ ଏହାଦ୍ୱାରା ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ ହେବ ଏବଂ ସେ ମୋ ପକ୍ଷରେ ରହି ଉତ୍ତମ ରୂପେ ଯୁଦ୍ଧ କରିବେ, ଫଳରେ ମୋର ବିଜୟ ହେବ, ସ୍ୱାର୍ଥ ସିଦ୍ଧି ହୋଇଯିବ। ଜୟ ଶ୍ରୀକୃଷ୍ଣ।